ଦିନ ଗନ୍ଧମାଧନ ପାରଟା ବିକ୍ରି ହେଇଗଲା ବୋଲି ସତରେ ନା କ'ଣ? ହଁ, କିଏ ବିକିଦେଲା ତାକୁ? ସରକାର ବିକିଲା, କିଏ ବିକିଲା? କିଣିଲା କି? ଆଦାନୀ ଆଦାନୀ ପାଖରୁ ଏତେ ପଇସା କୁଆଡେ ଆସୁଛି? ସରକାର ଦେଲା, ସରକାର ତାକୁ 2 ଦିନ 11,000 କୋଟି ଟଙ୍କା ଋଣ ଛାଡ଼ କରିଥିଲା। ସେ ସେଇ ପଇସା ରଖିକି ପାହାଡ଼ଟା କିଣିଲା, ଆଉ ଏଥିରେ ବୁଝିବାର କ'ଣ ଅଛି? ହେ ଭଗବାନ।